चलो चलो ମୁଁ କଣ ଯିବି ମୁଁ ଯିବି ଏଠି କଣ ଲଗେଇନୁ ଯେ କଣ ଲାଗିନି ଲାଗି କପ ପକେଇନି ମୋର ମନ କେତେ ଦୀପ ବାନ୍ଧିଲ କେତେ ଦୀପ ବାନ୍ଧିଲ ପୋଖରୀ କଥା କଥା ଠିକ ଅଛି କିନ୍ତୁ ଆଗ ଦିନ ଡଙ୍ଗା ବସି ଯାଏ ଘରକୁ ଦିଅ ବୁଝିନ ସବୁ ଦିଅ ମୋରା ତମେ ମନେ ରଖିନ କାହିଁକି ଯେ ମୁଁ ଜାଣିଛି ଆସି ଗୋଟେ